ପ୍ରତିଶ୍ରୁତି ପାଣି ବଡ଼ ମିଛ ପାଣିର ଗାର ପାଲଟିଛି ପାଣି ପ୍ରତିଶ୍ରୁତି ବୌଦ୍ଧ ଚାଷୀଙ୍କୁ ପାର୍ବତୀଗିରି ଧୋକା ଭିତ୍ତିପ୍ରସ୍ତର ସ୍ଥାପନର ପାଞ୍ଚ ବର୍ଷ ପରେ ବି ଜମିକୁ ମାଡ଼ିଲାନି ପାଣି ଟୋଟାଲି ପାଣି ପାଉନାହାନ୍ତି ଆଉ ଯେତିକି ଟ୍ରାଇବ ପାଣି ଦେଇଥିଲେ ସେଟା ବାହାର ଏରିଆରେ ପାଣି ଯାଇଛି ଚାରିଟି ପ୍ରକଳ୍ପରୁ ଗୋଟିଏ ପ୍ରକଳ୍ପ କାର୍ଯ୍ୟ ଚାଲିଛି ବାକି ତିନିଟି ସ୍ଥାନରେ ପଡ଼ିନି ମାଟି ମୁଠେ ହରଭଙ୍ଗାର ତିରୋଡ ଧଳପୁର ରାମଗଡ଼ ଏବଂ ସାମ୍ପୋଚ ପ୍ରକଳ୍ପ ପାଲଟିଛି ପ୍ରତାରଣା ବିଲକୁଲ ସେ ବସିଲା ଦିନ ବିଲକୁଲ ପାଣି ପାଇନୁ ବି ଅନେକ ଖୋଳି ଖୋଳିକା ନେଇଛି ହେଲେ ସୁଦ୍ଧା ଆମ ଘରେ ବିଲକୁଲ ପାଣି ଟୋପାଟେ ପାଇ ନାହିଁ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ପକାଇବାର ପାଞ୍ଚ ବର୍ଷ ପରେ ଜମିକୁ ମାଡ଼ିଲାନି ପାଣି ପାନୀୟ ଜଳ ଯୋଗାଣ ମନ୍ତ୍ରୀ ତଥା ପଞ୍ଚାୟତିରାଜ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଚାଷୀଙ୍କୁ ଧୋକା ପାର୍ବତୀ ଉଠା ଜଳସେଚନ ପ୍ରକଳ୍ପରେ ତିରୋଡ ଧଳପୁର ରାମଗଡ଼ ଏବଂ ସାମ୍ପଚରେ 247 କୋଟି ଖର୍ଚ୍ଚରେ ଜଳସେଚନ ପ୍ରକଳ୍ପ ପାଇଁ 2018 ସେପ୍ଟେମ୍ବର 8ରେ ଭିସିରେ ରହି ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ ହେଲେ ଏହି ଚାରି ପ୍ରକଳ୍ପରୁ ଆରମ୍ଭ ହୋଇଛି କେବଳ ତିରୋଡ ପ୍ରକଳ୍ପ ଏବେ ବି କାମ ଚାଲିଛି ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପରେ ଲୋକଙ୍କୁ ଚାଷୀଙ୍କୁ ପାଣି ଦେବା ପାଇଁ ଯେଉଁ ବ୍ୟବସ୍ଥା ହୋଇଥିଲା 2018 ମସିହାରେ ସେପ୍ଟେମ୍ବର 8ରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ 8000 ହେକ୍ଟର ଜମିକୁ ଜଳସେଚନ କରାଯିବ ଏ ପ୍ରତିଶ୍ରୁତି ମିଳିଥିଲା କିନ୍ତୁ ଗ୍ରାଉଣ୍ଡ ରିଆଲିଟି କ'ଣ ବାସ୍ତବ କ୍ଷେତ୍ରରେ କ'ଣ ଯାହା ଆମେ ଖବର ନେଉଥିଲୁ ଯେଉଁ ଜାଗାରେ ମୁଁ ଅଛି ଇଏ ତିରୋଡ ମୋ ପଛପଟରେ ଆପଣ ଦେଖୁଛନ୍ତି ଏଠି ବିଲ୍ଡିଂ ତିଆରି ହୋଇଯାଇଛି ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପର ଟ୍ରାଏଲ ହୋଇଛି ଲୋକେ କିଛି ଦିନ 4-5 ଦିନ ପାଣି ପାଇଥିଲେ ତାପରେ ପାଣି ପାଇନାହାନ୍ତି ନଦୀରୁ ପାଣି ପ୍ରକଳ୍ପର ଟାଙ୍କିକୁ ଆସିନି କିନ୍ତୁ ଲାଗିଥିବା ଫଳକରେ ଲେଖା ଅଛି ସେପ୍ଟେମ୍ବରରୁ କାମ ସରିଲାଣି ଏବେ ଶୁଣନ୍ତୁ ସ୍ଥାନୀୟ ଚାଷୀ କ'ଣ କହୁଛନ୍ତି ୟା କାନ୍ଥରେ ଯଦି ପାଣିଟା ଆସିବ ବୋଲେ ଆମେ ଉପକୃତ ହବୁ ନହେଲେ ମେଘା ଶୁଖ ଆମ ଗାଁରେ ମେଘା ରହିଲା ଆମେ ତୁନପଟିକି ରହିବୁ ଚାଷବାସ କରିପାରିବୁ ହେଲେ ତିରୋଡ଼ରେ ନା ରହିବ ଯେ ମେଘା ହେଇଛି ବୋଲି ସାମ୍ପୁଜରେ କେବଳ ଫଳକ ଲାଗିଛି 2019 ନିର୍ବାଚନ ପୂର୍ବରୁ ମାର୍ଚ୍ଚ 2ରେ ଏହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ହେଲେ ଏଠି ଏବେ ସୁଦ୍ଧା ମାଟି ମୁଠାଏ ପଡ଼ିନି ବାକି 2ଟିର ଅବସ୍ଥା ବି ସମାନ ଏହି 4ଟି ପ୍ରକଳ୍ପରେ 8570 ହେକ୍ଟର ଜଳସେଚନ ହେବ ବୋଲି ସରକାର କହିଥିଲେ କିନ୍ତୁ 5 ବର୍ଷ ପରେ ବି ଗୋଟିଏ ଏକର ଜମିକୁ ପାଣି ମାଡ଼ିଲାନି ଧଳପୁର ତ ମୋଟେ ହେଇନାହିଁ ତାକୁ ଉଦ୍ଘାଟନ କଲେ କେବଳ ନିର୍ବାଚନ ଆଗକୁ ଥିଲା ଏ ଗୋଟେ ନିର୍ବାଚନୀ ଧୂଆଁବାଣ ଥିଲା ଚାଷୀଙ୍କି ଭୁତେଇକିରି ଭୋଟ ନେବା ପାଇଁ ଏ ସରକାରକୁ ଭଲ ଭାବେ ଜଣା ତେଣୁ ସେମାନେ ଦେଖୁଛନ୍ତି ସରଳ ନିରୀହ ଚାଷୀ ନିର୍ବାଚନ ପୂର୍ବରୁ ଘୋଷଣା କରିଦେଲେ ତାପରେ ତାକୁ ଫଳକ ଉଠାଇ ନେଲେ ଯାହା ମାଟି ମୁଠାଟେ ପଡ଼ିଛି କୋଠା ଘର ହେଇଛି ପାଇପ ବିଭିନ୍ନ ବିଲରେ ପାଇପ ପଡ଼ିଛି କିନ୍ତୁ ଦୁଃଖର କଥା ଏ ଯାବତ ଧଳପୁର ରାମଗଡ଼ ସାମ୍ପୋଚ ତିନିଟା ଜାଗାରେ ଆଜ୍ଞା ମାଟି ମୁଠାଟେ ବି ପଡ଼ିଲା ନାହିଁ କିଛି କାମ ହେଇନି କିଛି କାମ ହେଇନି କେବଳ ଏଇଠି ଯୋଉ 1400 ହେକ୍ଟରର କଥା 46 କୋଟି ଟଙ୍କା ବିନିମୟରେ କାମ ହୋଇଛି ଏବଂ ଆଜି ପର୍ଯ୍ୟନ୍ତ ଚାଷୀମାନେ ପାଣି ପାଇପାରୁନାହାନ୍ତି ଏ ହେଉଛି ସବୁଠୁ ବଡ ଦୁଃଖର କଥା ତିରୋଡ ପ୍ରକଳ୍ପକୁ ଛାଡ଼ିଦେଲା ପରେ ବାକି 3ଟି ପ୍ରକଳ୍ପ ବାତିଲ ହୋଇଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ ସମାଜସେବୀ ଆମ ଅଞ୍ଚଳର ଶହ ଶହ ଚାଷୀଙ୍କୁ ତାଙ୍କୁ ଗୋଟେ ସୁନେଲି ସ୍ୱପ୍ନ ଦେଖାଇ ଦିଆଗଲା ସେଦିନ ପର୍ଦା ମାଧ୍ୟମରେ ଯେ ବଡ଼ ବଡ଼ ନଳ ମାଧ୍ୟମରେ ପାଣି ବାହାରୁଥିବ ଏବଂ ମାନେ ସବୁଜ କ୍ଷେତ ହୋଇଥିବ ପାଣି ନଳରେ ଯାଉଥିବ ସୁନେଲି ସ୍ୱପ୍ନ ଦେଖାଇ ଦିଆଥିଲା 2019 ମସିହାରେ କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ 4 ବର୍ଷ ବିତିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେହି ପ୍ରକଳ୍ପ ହୋଇପାରିଲା ନାହିଁ ତ 2018ରେ ମାନେ ମୁଖ୍ୟମନ୍ତ୍ରୀ ସେପ୍ଟେମ୍ବର ମାସରେ ତାକୁ ଉଦ୍ଘାଟନ କରିଥିଲେ କିନ୍ତୁ ସେଇ ଫଳକ ଉଡ଼ାଇ ନେଲେ ଏବଂ ଏଠି ଯେଉଁ ପ୍ରୋଜେକ୍ଟ ହେବା କଥା ତାକୁ କ'ଣ ଏଇ ଜାଗା କେଉଁ ବନ୍ଧରୁ କେଉଁ ଛୋଟ ଛୋଟ ଗାଡ଼ିଆରୁ ଇରିଗେସନ୍ ହେଉଛି ବୋଲି ଦେଖାଇକି ସେ ତାକୁ ପ୍ରୋଜେକ୍ଟକୁ କ୍ୟାନସେଲ୍ କରିଦେଇଛନ୍ତି କାଗଜ କଲମରେ ଜଳସେଚନ କରି ବାହାବା ନେଉଛନ୍ତି ସରକାର ହେଲେ ବାସ୍ତବତା ଆପଣଙ୍କ ସାମ୍ନାରେ ମୁଁ ଗୋଟିଏ ଚିତ୍ର ଆପଣଙ୍କୁ ପ୍ରଥମେ ଦେଖାଇଥିଲି ତିରୋଡ଼ର ଯେଉଁଠି ପାଖାପାଖି 1300 ହେକ୍ଟର ଜମି ଜଳସେଚନ ହେବାର ଲକ୍ଷ୍ୟ ଥିଲା କିନ୍ତୁ ବର୍ତ୍ତମାନ ସୁଦ୍ଧା ନଈରୁ ପାଣି ସେ ପ୍ରକଳ୍ପକୁ ଆସିପାରିନାହିଁ ଚାଷୀଙ୍କ ଅଭିଯୋଗ କେବଳ ଟ୍ରାଏଲରେ ସୀମିତ ଅଛି ସେହି ପ୍ରକଳ୍ପ ବାକି ଯେଉଁ 3ଟି ଧଳପୁରରେ ଏଠି ଫଳକ ଥିଲା ଫଳକ ଏବେ ନାହିଁ ଫଳକକୁ ଲୋକେ ନେଇଯାଇଛନ୍ତି ଏବଂ ରାମଗଡ଼ ସାମ୍ପୁଚ ଏ ଜାଗାରେ ମଧ୍ୟ କେବଳ ଫଳକରେ ସୀମିତ ଅଛି ଏବଂ ଅଭିଯୋଗ ହେଉଛି ସେଠି ମଧ୍ୟ ସେ ପ୍ରକଳ୍ପ ବାତିଲ ହୋଇଯାଇଛି ତେଣୁ କାଗଜ କଲମରେ ଏଠି ବୌଦ୍ଧର ହରଭଙ୍ଗାରେ ଜଳସେଚନ ପ୍ରକଳ୍ପ ଚାଲିଛି ଏହା ଏକ ପ୍ରକାର ସ୍ପଷ୍ଟ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ